गुड इवनिंग केमती अच्छे समस्ते मु तो भल अच्छी आशा कर भल थे देखा जीमु बाबा तो बाहर को जाइए आसिले से आम जीमु आ
ପହଞ୍ଚିଗଲୁ। ଆଉ ବାହାରେ ତ ସବୁ ଖାଇଦେଇକି ଆସିଛି। ଆଉ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବି କରିବେ। କେମିତି ଲାଗୁଛି ମୋ ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।